ଦୁନିଆ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ଯେତେବେଳେ ବାରଟାରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ ସେତେବେଳେ ତାଙ୍କୁ ବ୍ଲୁ ଗ୍ରୁପ୍ର ସମସ୍ତ ସୁରକ୍ଷା ବଳୟ ଭିତରେ ଅଣାଯିବ। ତାଙ୍କ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ପ୍ରଥମେ ଉତ୍କଳ ମଣ୍ଡପ ଅଣାଯିବ ଏବଂ ଉତ୍କଳ ମଣ୍ଡପ କାର୍ଯ୍ୟକ୍ରମ ସରିଲା ପରେ ପୁଣି ରାଜଭବନ ଯିବେ ଏବଂ ପୁଣି ଥରେ ରମାଦେବୀର ସମାବର୍ତ୍ତନ ଉତ୍ସବ ଯୋଗ ଦେବେ। ତ ୟାରି ଭିତରେ ଯେତେବେଳେ ଉତ୍କଳ ମଣ୍ଡପ ଆସିବେ ସେତେବେଳେ ଉତ୍କଳ ମଣ୍ଡପ କଥା ଆମେ କହିବା ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କିପରି ଆମେ ପ୍ରସ୍ତୁତିଗୁଡ଼ିକ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି ପୋଲିସ କଥା କହିବେ, ପାଖାପାଖି 40 ପ୍ଲାଟୁନ୍ରୁ ଅଧିକ ଫୋର୍ସ ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱ ରହିବେ। ଯେଉଁ ଟ୍ରାଫିକ୍ ପରିଚାଳନାଠୁ ଆରମ୍ଭ କରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବିଭିନ୍ନ ଜାଗାକୁ ସେମାନେ ରାଷ୍ଟ୍ରପତି ମୁଭମେଣ୍ଟ କରିବେ, ସେ ସବୁ କିପରି ଭାବରେ ସୁରକ୍ଷା ସହ ହୋଇପାରିବ ସେ ପାଇଁ 40 ପ୍ଲାଟୁନ୍ ଫୋର୍ସ ଏବଂ 250ରୁ ଅଧିକ ଦକ୍ଷ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଏ ହେଉଛି ଦେଖିପାରୁଥିବା ଉତ୍କଳ ମଣ୍ଡପର ସିଧାସଳଖ ଚିତ୍ର। ଯେଉଁ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ଯେଉଁ ଯେଉଁ ଟିମ୍ ମଧ୍ୟ ରହିଛନ୍ତି, ରାଷ୍ଟ୍ରପତିଙ୍କ ସୁରକ୍ଷା ପୂର୍ବରୁ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି, ତନ୍ନତନ୍ନ କରି ପରଖାଯାଉଛି। ଏବଂ ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ବିଭିନ୍ନ ସ୍କ୍ୱାଡ୍ ମାନେ ଆସିଛନ୍ତି ଏବଂ ପ୍ରଥମେ ଯେଉଁ ଉତ୍କଳ ମଣ୍ଡପର ଏରିଆ ରହିଛି ସମ୍ପୂର୍ଣ୍ଣ ଭାବରେ ତାକୁ ତନଖୁଛନ୍ତି, ପରଖୁଛନ୍ତି କୌଣସି ସୁରକ୍ଷା ଯେମିତି ତ୍ରୁଟି ନ ହୁଏ। ଏବଂ ତା ପୂର୍ବରୁ ପୋଲିସ ମଧ୍ୟ ଆସି ପହଞ୍ଚିଛି ଏବଂ ଏଇ ଯେଉଁ ପରିସର ରହିଛି, ଯେତେବେଳେ ଯେଉଁ VIP VVIP ମାନେ ଆସୁଛନ୍ତି ସେମାନେ କିପରି ଭାବରେ ଏଠି ଗାଡ଼ି ନ ରଖିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷା ବଳୟ କରାଯାଇଛି, ଯେଉଁ ଏଠି ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ପାଇଁ ଯେଉଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ସେଥିରେ କେମିତି କୌଣସି ତ୍ରୁଟି ନ ହେବ, ସେଥିପାଇଁ ଏବେଠାରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଟିକେ କଡ଼ାକଡ଼ି କରାଯାଇଛି। ଏବଂ ଜଣକ ପରେ ଜଣେ ଗେଷ୍ଟ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଅପେକ୍ଷା ଯେତେବେଳେ 12ଟା ବେଳେ ଆସି ପହଞ୍ଚିବେ, 12ଟା ବେଳେ ଆସି ପହଞ୍ଚିବେ ରାଷ୍ଟ୍ରପତି, ସେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷାର ବଳୟ ଭିତରେ ଅଣାଯିବ ଏବଂ ପ୍ରତିଷ୍ଠା ଦିବସରେ। ମ୍ୟାଡ଼ାମ କେତେ ଖୁସି ଅଛନ୍ତି ମହାମହିମ ରାଷ୍ଟ୍ରପତି ଆପଣଙ୍କ ପରିସର ଆସି ପହଞ୍ଚିବେ, ଓଡ଼ିଶାର ଝିଅ ଆପଣଙ୍କ ପ୍ରତିଷ୍ଠା ଦିବସରେ ଆପଣମାନଙ୍କ ସହିତ ରହିବେ, କେତେ ଖୁସି ଅଛନ୍ତି? ଆମେମାନେ ବହୁତ ଖୁସି, ଆମ ଓଡ଼ିଶାର ଗର୍ବ ଓ ଗୌରବ, ଆମ ଓଡ଼ିଶା ମାଟିର ମା ଜଣେ ରାଷ୍ଟ୍ରପତି ହୋଇଛନ୍ତି, ଆମେ ବହୁତ ଖୁସି। ଆଜିର ଯେଉଁ ପ୍ରୋଗ୍ରାମକୁ ଆମର ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ସେ ଆସି ଯୋଗଦାନ କରୁଛନ୍ତି, ଅତି ଆନନ୍ଦରେ ଆମ ନିମନ୍ତ୍ରଣ ଗ୍ରହଣ କରିଥିଲେ ଏବଂ ସମ୍ମତି ପ୍ରଦାନ କରିଥିଲେ ଆସିବା ପାଇଁ, ସେପାଇଁ ଆମେମାନେ ବହୁତ ଖୁସି। ଦେଖନ୍ତୁ କମଳାକାନ୍ତ, ସମସ୍ତେ ଏଠି ଖୁସି ବ୍ୟକ୍ତ କରିଛନ୍ତି ଓଡ଼ିଶାର ଝିଅ, ଏବଂ ଯେମିତିକି ଯେଉଁ କୌଣସି କାର୍ଯ୍ୟକ୍ରମ ରହୁଛି ତାଙ୍କ ପ୍ରଥମେ ସହମତି ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତ ଦୁଇଦିନିଆ ଗସ୍ତରେ ଆସୁଛନ୍ତି, ଆଜି ଯେତେବେଳେ ଆସି ପହଞ୍ଚିବେ ଉତ୍କଳ ମଣ୍ଡପରେ ଏବଂ ପରେ ଯେତେବେଳେ ସମାବର୍ତ୍ତନ ଉତ୍ସବକୁ ଯିବେ ରମାଦେବୀର, ତ ଯେଉଁଠି ମୁଭମେଣ୍ଟ କରିବେ